25 ବର୍ଷ ପରେ ବିରୋଧୀ ଦଳ ନେତା ଆସନରେ ବସିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ କଲେ କକ୍ଷତ୍ୟାଗ। ଲୋକେ କହିଲେ ଚାଲୁଣି କହୁଛି ଛୁଞ୍ଚିକୁ। ଆଇନ ଶୃଙ୍ଖଳା ବିପର୍ଯ୍ୟୟର କଥା କହିବା ଏଇଟା ସାରା ରାଜ୍ୟ ପାଇଁ ଗୋଟେ ମାନେ ଲଜ୍ଜାର ବିଷୟ, ହାସ୍ୟାସ୍ପଦ କଥା। ନବୀନ କହୁଥିଲେ ଆଇନ ତା ବାଟରେ ଯିବ, ହେଲେ ତାଙ୍କ ସମୟରେ ବିଜେଡ଼ି ନେତା ଆଇନକୁ ହାତକୁ ନେବାର ରହିଛି ମାଳ ମାଳ ଉଦାହରଣ। ନବୀନଙ୍କୁ ମୁହଁତୋଡ଼ ଜବାବ ଦେଲେ ଆଇନ ମନ୍ତ୍ରୀ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି। ସ୍ୱଚ୍ଛ ପାରଦର୍ଶୀ ଔର ସମ୍ବେଦନଶୀଳ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ, ହେଲେ ମାତ୍ର 1.5 ମିନିଟ୍ ପରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ୍ କରି କକ୍ଷତ୍ୟାଗ କଲେ ବିରୋଧୀ। ଗୃହ ବାହାରେ ବିରୋଧୀ ନେତା ନବୀନ ପଟ୍ଟନାୟକ ଅଭିଯୋଗ କଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ନବୀନ ନିଜ ସରକାର ଅମଳରେ ମନ୍ତ୍ରୀ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଲେ ତୁରନ୍ତ ଆକ୍ସନ୍ କରୁଥିଲେ ବୋଲି ବାହାସ୍ଫୋଟ ବି ମାରିଲେ। ନବୀନଙ୍କ ଏ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ନବୀନଙ୍କ ଆଇନ ଶୃଙ୍ଖଳା ମନ୍ତବ୍ୟକୁ କିନ୍ତୁ ସାଧାରଣ ଲୋକେ ହଜମ କରିପାରୁନାହାନ୍ତି। 25 ବର୍ଷ ଶାସନ ଭିତରେ ନେତା ମନ୍ତ୍ରୀ କିପରି ଆଇନକୁ ହାତକୁ ନେଉଥିଲେ ତାର ଉଦାହରଣ ରଖି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। When I was in government, ministers, MLAs, MPs, senior government servants, if they had broken the law, immediate action was taken. ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ତାକୁ ସ୍ଥାନ କାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହୋଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା, ଏ ସରକାରରେ ସେ କଥା ହେବ ନାହିଁ। ମହାଙ୍ଗା ଡବଲ ମର୍ଡର ମାମଲାରେ ମୁଦାଲା ନମ୍ବର 13 ଥିଲେ ପ୍ରତାପ ଜେନା, ପରେ ଅଭିଯୁକ୍ତ କାବୁଲାର ସନ୍ଦେହଜନକ ମୃତ୍ୟୁ ପଛରେ ବି ଆସିଥିଲା ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ। ହେଲେ ଆକ୍ସନ୍ ତ ଦୂର କଥା, ଶାସନ କଳକୁ ବ୍ୟବହାର କରି ନବୀନ ପ୍ରତାପଙ୍କୁ ସୁରକ୍ଷା ଦେଇଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ସେହିପରି ମମିତା ମେହର ମର୍ଡର ଓ ପରେ ଜେଲ୍ ଭିତରେ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ପଛରେ ବି ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ପ୍ରତି ନବୀନ ଆଖି ବୁଜି ଦେଇଥିବାର ଅଭିଯୋଗ ଆସିଥିଲା। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଅରୁଣ ସାହୁ ସୁରକ୍ଷା ଦେବାର ସଙ୍ଗୀନ ଅଭିଯୋଗ ପରେ ଚୁପ୍ ଥିଲେ ନବୀନ। ଶ୍ରମମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ ସାହୁ ନିଜ ଦଳର ନାରୀ ନେତ୍ରୀଙ୍କ ପ୍ରତି ବ୍ୟଭିଚାର କରିଥିବା ଅଭିଯୋଗର ନିରବ ଦ୍ରଷ୍ଟା ସାଜିଥିଲେ ନବୀନ। ଯୌନ ଶୋଷଣ ଅଭିଯୋଗ ଥାଇ ବି ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପରେ ହେଉନଥିଲା ଆକ୍ସନ୍। ସେତେବେଳେ ତାଙ୍କ ଦଳର ମନ୍ତ୍ରୀ ବିଧାୟକମାନେ ନରହତ୍ୟା କରୁଥିଲେ, ନାରୀ ଦୁଷ୍କର୍ମ କରୁଥିଲେ, ଖଣି ଚୋରି କରୁଥିଲେ, ପାଣି ଚୋରି କରୁଥିଲେ, ବାଲି ଚୋରି କରୁଥିଲେ, ଡାଲି ଚୋରି କରୁଥିଲେ। ସେଥିପାଇଁ ନବୀନ ବାବୁ ତା ଜାଣିନଥିଲେ, ଯେହେତୁ ନବୀନ ବାବୁ ସେତେବେଳେ ଥିଲେ ଅନ୍ଧ ଦୂତ ରାଷ୍ଟ୍ର। ବିଗତ 25 ବର୍ଷ ଭିତରେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଗୋଟିଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଲେ ନାହିଁ। ତ ତାଙ୍କ ସରକାରରେ ଥିବା ମନ୍ତ୍ରିମଣ୍ଡଳରେ ସମସ୍ତେ ନରହତ୍ୟା କଲେ, ନାରୀ ଦୁଷ୍କର୍ମ କଲେ, ଶିଶୁ ଅପହରଣ କଲେ। ଏବେ ସରକାର ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହେବାକୁ ମାସେ ମାତ୍ର ବିତିଛି। ତ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟର କଥା କହିବା ଏଇଟା ସାରା ରାଜ୍ୟ ପାଇଁ ଗୋଟେ ମାନେ ଲଜ୍ଜାର ବିଷୟ, ହାସ୍ୟାସ୍ପଦ କଥା। ଆଠଗଡ଼ରେ ଚାଷୀଙ୍କ ଋଣ ଟଙ୍କା ହଡ଼ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇଥିଲେ ବି ନିଦାବିଷ୍ଟୁ ସାଜିଥିଲେ ନବୀନ। ଭେଡ଼େନ ଥାନା ଭିତରେ ପଶି ପୋଲିସକୁ ମାଡ଼ ମାରିବା ସହ ଭଙ୍ଗାରୁଜା କରିବାର ସଙ୍ଗୀନ ଅଭିଯୋଗ ଥିଲା ସୁଶାନ୍ତ ସିଂଙ୍କ ସମର୍ଥକଙ୍କ ନାଁରେ, ହେଲେ ନବୀନ ସବୁ ଜାଣି ଚୁପ୍ ରହିଲେ। ବିଜେଡ଼ି ଅମଳରେ ଦାଗି ଓ ବଦନାମ ନେତାଙ୍କୁ ନବୀନ ଘଣ୍ଟ ଘୋଡ଼ାଇବାର ଅଭିଯୋଗ ବେଶ୍ ଲମ୍ବା। 25 ବର୍ଷରେ ଆଇନ ଶୃଙ୍ଖଳା ଠିକ୍ ଥିଲା ଆଉ ଏବେ 1.5 ମାସରେ ବିଗିଡ଼ିଗଲା ବୋଲି ନବୀନଙ୍କୁ ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।